ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି, PM କିଷାନ ସମ୍ମାନ ନିଧି ଯୋଜନାର ଯେଉଁ 16ତମ କିସ୍ତିଟି ଆଗକୁ ଆସିବାର ଅଛି, ଏହି 16ତମ କିସ୍ତିରେ ଆପଣମାନଙ୍କୁ କେତେ ଟଙ୍କା ଦିଆଯିବ, ଆପଣମାନେ 16ତମ କିସ୍ତିରେ କେତେ ଟଙ୍କା ପାଇବେ। ପୂର୍ବରୁ ଅପଡ଼େଟ୍ ଆସୁଥିଲା ଯେ PM କିଷାନ ସମ୍ମାନ ନିଧି ଯୋଜନାରେ 6000 ଜାଗାରେ ଏଥର 12,000 ମିଳିବ। ଚାଷୀ ଭାଇମାନଙ୍କୁ ଯେଉଁ 6000 ମିଳୁଥିଲା ଗୋଟେ ବର୍ଷରେ, ଏହି 6000 ଟଙ୍କାକୁ ବୃଦ୍ଧି କରାଯାଇ 12,000 ଟଙ୍କା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ ଗୋଟେ ବର୍ଷରେ ତିନୋଟି କିସ୍ତି ମାଧ୍ୟମରେ। 6000 ଟଙ୍କାକୁ ତିନୋଟି କିସ୍ତି ମାଧ୍ୟମରେ 2 2000 କରି ଦେଉଥିଲେ, ଏମିତି 12,000ଟାକୁ ତିନୋଟି କିସ୍ତି ମାଧ୍ୟମରେ 4000କୁ ତିନିଥର ଦେବେ। ଚାଷୀ ଭାଇମାନଙ୍କୁ ଏଥର 16ତମ କିସ୍ତିରେ 4000 ମିଳିବ ନା 2000 ମିଳିବ, ଓ ଆପଣମାନେ ଜାଣିବାକୁ ଚାହୁଁଥିବେ ମଧ୍ୟ 16ତମ କିସ୍ତିଟି କେବେ ମିଳିବ। PM କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତିଟି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କୁହାଯାଉଛି ଏହା ଫେବୃଆରୀ ମାସରେ ମିଳିବ। କିଏ କିଏ କହୁଛନ୍ତି ଜାନୁଆରୀରେ ମିଳିବ, କିଏ କହୁଛନ୍ତି ଫେବୃଆରୀରେ ମିଳିବ, କିନ୍ତୁ କନଫର୍ମ ଡେଟ୍ ରହିଛି ଯେ ଫେବୃଆରୀ ମାସରେ ମିଳିବ। କିନ୍ତୁ ଏହାର କାରଣ ହେଉଛି, ପୂର୍ବରୁ ଯେତେ ସବୁ କିସ୍ତି ଗୁଡ଼ିକ ସବୁ ମିଳିଛି ପୂର୍ବ ବର୍ଷର, ସେସବୁ ଗୁଡ଼ିକ ହେଉଛି ଫେବୃଆରୀ ମାସରେ କିସ୍ତି ଆସିଛି। ଏଥର ମଧ୍ୟ ସେଇ ଫେବୃଆରୀ ମାସରେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 16ତମ କିସ୍ତିଟିକୁ ଟ୍ରାନ୍ସଫର୍ କରାଯିବ। ଆପଣମାନେ ଯଦି PM କିଷାନ ସମ୍ମାନ ନିଧି ଯୋଜନାରେ eKYC update ଗୁଡ଼ିକ କରିନାହାନ୍ତି, ତେବେ ଏସବୁ ଗୁଡ଼ିକୁ କରନ୍ତୁ, ଯାହାଦ୍ୱାରା ଆପଣମାନେ PM କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତିର ଲାଭ ନେଇପାରିବେ। ଫେବୃଆରୀ ମାସରେ ଯେଉଁ 16ତମ କିସ୍ତି ଆସିବ, ଏସବୁ ଗୁଡ଼ିକୁ ଆପଣମାନେ ଠିକ୍ କଲେ ଯାଇ ଆପଣମାନେ ସେଇ 16ତମ କିସ୍ତିର ଲାଭ ନେଇପାରିବେ। ତେଣୁକରି ଆପଣମାନେ ଏସବୁ ଗୁଡ଼ିକୁ ଠିକ୍ କରି ରଖନ୍ତୁ। ଆପଣ ତ ଜାଣିଗଲେ 16ତମ କିସ୍ତି କେବେ ମିଳିବ, ଏବେ ଜାଣି ରଖନ୍ତୁ ଆପଣମାନଙ୍କୁ କେତେ ଟଙ୍କା ପ୍ରଦାନ କରାଯିବ 16ତମ କିସ୍ତିରେ। PM କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତିରେ ଚାଷୀ ଭାଇମାନଙ୍କୁ ଏଥର ସେଇ 2000 ଟଙ୍କା ପ୍ରଦାନ କରାଯିବ। ଆପଣମାନଙ୍କୁ 4000 ଟଙ୍କା ଏଥର ମିଳିବନି, ଆପଣମାନଙ୍କୁ 2000 ଟଙ୍କା ମିଳିବ। PM କିଷାନ ସମ୍ମାନ ନିଧି ଯୋଜନାର ଏଇଭଳି ସବୁ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ।